ଦେଖୁଛନ୍ତି କେଡ଼େ ସୁନ୍ଦର ଥାଳି ସଜା ହେଇଗଲା। ଓ ନିମନ୍ତ୍ରଣ ପତ୍ର ଦେବାକୁ ପଡୁଛି ଆସିବ ବେଲେ। ଝିଅ ଆମର ସବୁ ପରିବା କାଟିଲା ଭିତରେ ଆପଣ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ଭୁଲିବନି। ନମସ୍କାର। ସକାଳୁ ଟିକେ ବୁଲାବୁଲି ସାରି ମନେ ପଡ଼ିଗଲା ଆଜି ବୁଧବାରଟା, ଘରେ ଆଇଁଷ ଖାଇବେ। ମୁଁ କ'ଣ ଖାଇବି ଭାବିକି ମୁଁ ସିଧା ଚାଲିଲି ପରିବା ମାର୍କେଟରେ ଟିକେ ଦେଖାଦେଖି କଲି, ବୁଲାବୁଲି କଲି, ପରିବା ବୁଝାବୁଝି କଲି। ଦେଖୁ ଦେଖୁ ନଜର ପଡ଼ିଗଲା ଗୋଟେ ବାଇଗଣ ଦୋକାନୀରେ। ବାଇଗଣ ପାଖକୁ ଗଲି, ଦେଖିଲି ବାପା ମା କେଡ଼େ କେଡ଼େ ବାଇଗଣ ହେଇଛି, ପୁରା ଚିକଣ ଚିକଣ ତେଲିଆ ତେଲିଆ ବାଇଗଣ। ଭାରି ଲୋଭ ହେଲା, ମନେ ପଡ଼ିଗଲା ଛୁଇଁ ଆଳୁ ବାଇଗଣ ତରକାରୀ କଥା। କ'ଣ କଲି ନା ଆଜି ବାଇଗଣ ତରକାରୀ କରିବି ଭାବିକି 4-5ଟା ବାଇଗଣ ମୁଁ ମୋ ଡାଲାରେ ପକେଇଲି। ଡାଲାରେ ପକେଇ ଦିଦିକି ଦେଲି। ଦିଦି ଓଜନ କଲେ, କହିଲେ 1 କିଲୋ ବାଇଗଣ ହେଲା 40 ଟଙ୍କା। ମୁଁ କହିଲି ହଉ, ଜରିରେ ପୁରାଅ। ଜରିରେ ପୁରେଇ ମୋତେ ବାଇଗଣ ଦେଲେ ବେଳକୁ ମନେ ପଡ଼ିଗଲା, ଆରେ ଧନିଆ ପତ୍ର ନେଇନଥିଲି। ହେଲା ଧନିଆ ପତ୍ର ନେଇ ସିଧା ଚାଲିଲି ଏବେ ଛୁଇଁ ଦୋକାନକୁ। ଛୁଇଁ ଦୋକାନରେ ଯାଇ ଦେଖିଲି ତ ଭଲ ଭଲ ସୁନ୍ଦର ସୁନ୍ଦର ଛୁଇଁ ହେଇଛି। ପଚାରିଲି ଭାଇନା ଛୁଇଁ କେତେ? କହିଲେ 220 ଟଙ୍କା। 20 ଟଙ୍କା, ହଉ ଦିଅ 250 ଖଣ୍ଡେ ଛୁଇଁ। ସେଥିରୁ 4-5ଟା ଛୁଇଁ ଓଜନ କରିଦେଲେ, ମୋତେ ସୁତୁଲି ବାନ୍ଧି ଦେଇଦେଲେ। ଘରକୁ ଆସି ପ୍ଲେଟ୍ ଆଣିଲି, ଡାକିଲି ବାଇଗଣ ଆସିଲା, ଟମାଟର ଆସିଲା, ଆଳୁ ଆସିଲା, ଛୁଇଁ ଆସିଲା। ଆଉ କିଏ ଅଛ? ନିମନ୍ତ୍ରଣ ପତ୍ର ଦେବାକୁ ପଡୁଛି ଆସିବ ବେଲେ। ଆରେ ଆସୁନା। ହଁ, ଧନିଆ ପତ୍ର ଆସିଲା। ଏବେ କରିବା ମସଲା ରେଡି। ପିଆଜ ଆସିଲା, ରସୁଣ ଆସିଲା, ଅଦା ଆସିଲା, ଜିରା ଆସିଲା, ସୋରିଷ। ଆରେ ଆସୁନୁ, ଭାରି ଲେଟ୍ କରୁଛୁ ଏଇଟା। ସୋରିଷ ଆସିଲା। ଏତିକି ନେଇକି ଆମେ ଚାଲିଲୁ ମସଲା ରେଡି କରିବା ପାଇଁକା। ଏଥର ସବୁତକ ମସଲା ମିକ୍ସରେ ପକେଇଦେଲି। ଚାଲନ୍ତୁ ଏବେ କରିଦେବା ଗ୍ରାଇଣ୍ଡିଙ୍ଗ। ଏଥର ମସଲା ଆମର ହେଇଯାଇଛି ପୁରା ରେଡି। ରେଡି ତ ଆଉ। ମସଲା ରେଡି ହେଇଗଲା ପରେ ଚାଲନ୍ତୁ ଏଥର ପରିବା କଟାକଟି କରିବା। ଝିଅ ଆମର ସବୁ ପରିବା କାଟିଲା ଭିତରେ ଆପଣ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ଭୁଲିବନି। ତରକାରୀ ସରିଲା ଭିତରେ ଯେମିତି ଆପଣଙ୍କ ସାଙ୍ଗମାନେ ଆମ ଚ୍ୟାନେଲକୁ ଆସି ଏଇ ଆଇଟମର ମଜା ନେବେ। ହାଇ ସ୍ପିଡରେ ପରିବା କଟାକଟି ସାରି ଝିଅ ଆମର ଚାଲିଲା ସିଧା ଗ୍ୟାସ୍ ପାଖକୁ। ଗ୍ୟାସ୍ କଲା ଅନ୍, ବସେଇଲା କଢ଼େଇ। କଢ଼େଇ ତାତିକି ପୁରା ପାଚିଗଲାଣି ଆଉ। ହଉ, ପକେଇଦେଲା ତେଲ। ଆରେ ସେତିକି ଥାଉ। ହଁ, କଥା ମାନିକି ତେଲ ଟିକେ ପକେଇଲା, ତା ଦେହରେ ଛାଡ଼ିଦେଲା ଆଳୁ। ଆଳୁକୁ ବର୍ତ୍ତମାନ ନାଲି ହେବା ପର୍ଯ୍ୟନ୍ତ ଭାଜିବ ଯେ ମନେ ରଖିଥାଅ, ଆଳୁ ଯଦି ନାଲି ନ ହେବ ତ ତରକାରୀରେ ଟେଷ୍ଟ ବି ଆସିବନି। ହଁ, ବଢ଼ିଆ ଦେଶୀ ଘର ଖାଇବା। ଝିଅ ଆମର ତାକୁ ତେଲରେ କ'ଣ କଲା ନା ଏପଟ ସେପଟ କରି ଆଳୁକୁ କରିଦେଲା ନାଲି। ଆଳୁଟା ଭଲସେ ଭାଜି ହେଇଗଲା ପରେ ତା ଦେହରେ ବର୍ତ୍ତମାନ ପକେଇବା ଆମେ ମସଲା। ହଁ, ଆରେ ଟିକେ ନାକୁ କ'ଣ ପକାଉଛୁ? ତରକାରୀ କି ପାଇବନି, ଆଉ ଟିକେ ପକା। ଏତେ ମସଲା ବାଟିଥିଲି। ହଁ, ପକେଇଲା। ଆରେ ବା, ମସଲା ଟିକେ ଭଲସେ ତରକାରୀରେ ଦେଇ ଆଳୁ ଆଉ ମସଲା କଡ଼େଇରେ କଷିବେ। ମନେ ରଖିଥାଅ, ଆଳୁ ମସଲା ଯେତେ କଷି ହେବ ତରକାରୀର ସୁଆଦ ସେତେ ବଢ଼ିଯିବ। ହଁ, ଚାଲନ୍ତୁ ଏବେ ଆଳୁ ମସଲା ମନ ଧ୍ୟାନ ଦେଇ କଷିବା। ଏ ସମୟ ହେଇଗଲା ତରକାରୀ ମସଲାରେ ଆଉ କିଛି ମସଲା ଆଡ଼ କରିବା। ଏଇ ଦେଖ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କ'ଣ ପଡ଼ିବ ମନେ ପଡ଼ୁଛି ଆପଣଙ୍କର? ନା, ଆରେ ଲୁଣଟା ଭୁଲି ଯାଇଥିଲି ପୁରା ଆମେ। ଏଇଠି ମନେ ରଖିଥାଅ, ଲୁଣ ଯେତିକି ଦରକାର ସେତିକି ପକେଇବ, ନହେଲେ ତରକାରୀ ଲୁଣିଆ ଲାଗିଗଲେ କହିବ ଭାଇ ଆମକୁ ଲୁଣିଆ ତରକାରୀ ଖୁଆଇଦେଲା। ହଉ ଛାଡ଼, ବହୁତ କଥା ହେଇଗଲେ। ବର୍ତ୍ତମାନ ଆକୁ ମନ ଧ୍ୟାନ ଦେଇ କଷିବା। ଆମ ତରକାରୀଟା ଯେମିତି ସୁଆଦିଆ ଲାଗିବା ଦରକାର। ଆଳୁ ମସଲା ଭଲସେ କଷା ହେଇଗଲା ପରେ ବର୍ତ୍ତମାନ ପାଣି ଦେଇଦେବା। ପାଣି ଟିକେ ଦେଇ ଆଳୁକୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ସିଝିଲା ପରେ ତାପରେ କ'ଣ ପକେଇବା ଆମେ ଦେଖିବାନି ଆଗକୁ ଭିଡ଼ିଓ। ଆପଣ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖିବା ଆମ ତରକାରୀ କେତେ ବାଟ ଗଲାଣି। ଫୁଟିଲା ନା ନାଇଁ? ଇଲୁ ବୋଉଲୋ, ଗବ ଏଇ ତରକାରୀ ଫୁଟିଗଲା। ହଉ, ଏଥର ଆମେ ପକେଇବା ଆମେ କାଟିଥିବା ବାଇଗଣ ଆଉ ଛୁଇଁକୁ। ଆଧରେ
ଭଲସେ ପକେଇ ଦେଇକି ତାକୁ ଟିକେ ଆଉ ପୁଣି ଥରେ 10 ମିନିଟ୍ ଛାଡ଼ିଦେବା। କାହିଁକିନା ଟିକେ ବାଇଗଣ ଛୁଇଁ ବି ସିଝିବା ଦରକାର ନା, କଞ୍ଚା କେମିତି ଖାଇବ? ଛାଡ଼, ତାକୁ ଘୋଡ଼େଇ ଦିଅ। ଆରେ ଧନିଆ ପତ୍ର କେମିତି ମୋଡୁଛୁ କଣ? ଛୁରୀରେ କାଟି ଦଉନୁ। ମଲା ଜମା କଥା କଣ ଶୁଣୁଛି? ନା ଯାହା ବି ହେଲେ ଧନିଆ ପତ୍ରକୁ କୁକୁଡ଼ା ଭଳିଆ ମୋଡି ମାଡ଼ି ତ ଜୀବନ ଛାଡ଼ିଦେଲା। ହଉ ତୁ ମୋଡ଼, ଯାହା କରୁଛୁ କର, ମୁଁ କଣ କରିବି? ମୁଁ ତ ଖାଇବା ଲୋକ। ତରକାରୀ ଟିକେ ଭଲ ହେଇଗଲେ ଭଲ ନା ଆଉ। ହଉ ମୋଡ଼। ଫୁଟୁଥିବା ତରକାରୀରେ ଏବେ ପକେଇଦେବା ଆମ କଟା ଟମାଟରକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ତରକାରୀ ବୋଧେ ହେଇଗଲାଣି, କଣ ଘୋଡ଼ଣି କାଢିଦେଲାଣି। କି ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି ତ କେଉଁ ସୁନ୍ଦରିଆ ତରକାରୀ ଖଣ୍ଡେ ହେଇଛି। ଧନିଆ ପତ୍ର ପଡ଼ିଗଲା ପରେ ପାଟିରୁ ତ ମୋର ଭୋକ ବଢ଼ିଗଲାଣି ମ। ହଉ ସେତିକି ତୁ ତରକାରୀ ଘାଣ୍ଟେ, ଯା ଦିଟା ଭାତ ବାଢ଼ିଦେ। କେତେବେଳୁ ଅନେଇ ବସିଛି ଭାତ ଦିଟା ତରକାରୀ ଖାଇ ବୋଲି। ବାଢ଼ିଲୁ। ଏଇ ଦେଖ ବାଢ଼ିଲା ଭାତ, ଦେଲା ପିଆଜ ଲଙ୍କା ସାଙ୍ଗରେ ଲୁଣ। ଦେଖୁଛନ୍ତି କେଡ଼େ ସୁନ୍ଦର ଥାଳି ସଜା ହେଇଗଲା। ଏବେ ମୋତେ ଜୋରସେ ଭୋକ କଲାଣି। ମୁଁ ଭାତ ତରକାରୀ ସବୁ ଗୋଳେଇ ଗାଳେଇ ଯେମିତି ନେଇଛି ପାଟିକି।